ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ମନସ୍ର ମ୍ୟୁଜିକ୍ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଲି, ଯେଉଁ ଗୀତଟିକୁ ଲେଖିଛନ୍ତି ଶିବନ ସ୍ୱାଇଁ। ବହୁତ ସୁନ୍ଦର ସ୍ୟାଡ଼ ଗୀତଟେ, ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ବିରଜା ପ୍ରସାଦ। ବହୁତ ସୁନ୍ଦର ଲାଗୁଛି ଗୀତଟି, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏ ଗୀତର ପ୍ରଡ୍ୟୁସର ହେଉଛନ୍ତି ସୁଧାଂଶୁ ଶେଖର ସାର୍। ଆଶା କରୁଛି ସମସ୍ତେ ଏ ଗୀତକୁ ଶୁଣିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କେତେ ବଡ଼ ଭୁଲ କରିଦେଲି, ହଁ ଭଲ ପାଇ କେତେ ବଡ଼ ଭୁଲ କରିଦେଲି। ନମସ୍କାର, ମୁଁ ମ୍ୟୁଜିକ୍ ଡିରେକ୍ଟର ବିରଜା ପ୍ରସାଦ। ଆଜି ଗୋଟେ ବହୁତ ହି ସୁନ୍ଦର ସ୍ୟାଡ୍ ସଙ୍ଗ ରେକର୍ଡ ହେଲା ମନ୍ନାଶ୍ରୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ହେଉଛି ଭଲ ପାଇ କେତେ ବଡ଼ ଭୁଲ କଲି। ଗୀତଟିକୁ ଗାଇଛନ୍ତି ଅସୀମା ପଣ୍ଡା ଏବଂ ଲିରିକ୍ସରେ ସଜେଇଛନ୍ତି ଆଗଧାଡ଼ିର ଗୀତିକାର ଶିବନ ସ୍ୱାଇଁ। ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁବ। ମନ୍ନାଶ୍ରୀ ମ୍ୟୁଜିକ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।